ଘରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗତ 7 ତାରିଖ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଘର ବଳପୂର୍ବକ ପଶି ଧମକ ଚମକ ଦେବା ସହ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ ଦୁର୍ବୃତ୍ତ। ଘଟଣାରେ ସମ୍ବଲପୁର ପୋଲିସ ମୁଖ୍ୟ ଅଭିଯୁକ୍ତ ଶେଖ ସମଦକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ 2 ଲକ୍ଷ ଟଙ୍କା, ଗୋଟିଏ ପିସ୍ତଲ ସହ ଏକ କାର ପୋଲିସ ଜବତ କରିଛି। ପୂର୍ବରୁ ସମ୍ବଲପୁର ପୋଲିସ ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଶେଖ ୱାସିମ୍‌କୁ ଗିରଫ କରିଥିଲା।